ବଢ଼ୁଛି ପାରଦ, ତା ସାଙ୍ଗକୁ ବଢ଼ୁଛି ତାତି। ରାସ୍ତା କଡ଼ରେ ବୃଦ୍ଧି ପାଉଛି ଥଣ୍ଡା ମୃଦୁ ପାନୀୟର ଆସର। ତରଭୁଜ ସାଙ୍ଗକୁ ଆଖୁରସ, ସର୍ବତ୍ରେ ମେଣ୍ଟୁଛି ତୃଷ୍ଣା। ଦିନକୁ ଦିନ ତାପମାତ୍ରା ବୃଦ୍ଧି ସହିତ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ପରିସ୍ଥିତି ଏମିତି ଯେ ଦିନ 10ଟା ପରେ ଘରୁ ବାହାରିବା ବି ହୋଇପଡ଼ୁଛି ମୁସ୍କିଲ। ପ୍ରତିଦିନ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଛି, ଫଳରେ ଘରୁ ବାହାରିବା ବେଳେ ଗାମୁଛା, ପାଣି ବୋତଲ ଓ ଛତାର ଆବଶ୍ୟକତା କରୁଛନ୍ତି ଜନସାଧାରଣ। ଏମିତି ପରିସ୍ଥିତିରେ ଖୋର୍ଦ୍ଧା ସହରରେ ଖୋଲିଛି ଥଣ୍ଡା ମୃଦୁ ପାନୀୟର ପସରା। ରାସ୍ତା କଡ଼ରେ ତରଭୁଜ, ଆଇସ୍କ୍ରିମ୍ଠାରୁ ଆରମ୍ଭ କରି ଆଖୁରସ, ସର୍ବତ ବିକ୍ରି ହେଉଛି, ଫଳରେ ପଥଚାରୀମାନେ ଏଠାରେ କିଛି ସମୟ ଅଟକି ନିଜର ତୃଷ୍ଣା ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଏଠି ତାପମାତ୍ରା ବଢ଼ିଚାଲିଛି, ବଞ୍ଚିବା ବହୁତ ମୁସ୍କିଲ ହୋଇଯାଇଛି। ଆଖୁରସ ତ ଯାହା ଏମିତିକି ପାଣି ମିଳିବା ମୁସ୍କିଲ ହୋଇଯାଇଛି। ଆଖୁରସ ତ ରୋଡ଼ ସାଇଡ଼ରେ ମିଳିଯାଉଛି, ପାଣି ଏବେ ବି ଘର ବି ମିଳିପାରୁନି। ସାର୍ ଏବେ ପର୍ଯ୍ୟନ୍ତ ବି ଖରା ହେଉଛି ସିନା, ବେପାର ସେମିତି କିଛି ହେଇନି, ଆଗକୁ ଯଦି ଖରା ହେବ ବେଲେ ବେପାର ବଢ଼ିପାରେ ବୋଲି ଆଶା ଅଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ବୃଦ୍ଧି ପାଇଛି ରାସ୍ତା କଡ଼ରେ ଥଣ୍ଡା ମୃଦୁ ପାନୀୟର ଚାହିଦା। ଗ୍ରୀଷ୍ମରୁ ତ୍ରାହି ପାଇଁ ରାସ୍ତାରେ ଯାଉଥିବା ପଥଚାରୀଟିଏ ଅଟକି ଯାଇ ତୃଷ୍ଣ ମେଣ୍ଟାଉଥିବା ବେଳେ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଏମିତି ତାପମାତ୍ରା ବାହାରିଲାଣି ହେଲାଣି, ଆଉ ସକାଳୁ ସକାଳୁ ଆସିକି ଯାଇ ହେଉନି, ଆଉ ଅବିକା ବି 40 ଡିଗ୍ରୀ ଉପରେ ବି ତାପମାତ୍ରା ବଢ଼ୁଛି, ଘରୁ ବାହାରିବା ବି ଅସମ୍ଭାଳ, ଗୋଟେ ଯିବା ଆସିବା ପାଇଁ ବହୁତ ଡର ଲାଗୁଛି, ଆଉ ଯିବା ଆସିବା ଭିତରେ ବି ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ବି ପାଣି ଫାଣି କେଉଁଠି କିଛି ସୁବିଧା ନାହିଁ, ଯେହେତୁ ତୃଷ୍ଣା ଲାଗୁଛି ଆମେ ଆକ୍ରୋଶ ଧରିକି ତୃଷ୍ଣା ମେଣ୍ଟାଉଛୁ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।